ପଢ଼ିବା ପାଇଁ ଇଚ୍ଛା ହେଉନି, ମାଇଣ୍ଡ ଡାଇଭର୍ଟ ହେଉଛି? କ'ଣ ଭାବୁଛ କି ଗର୍ଲଫ୍ରେଣ୍ଡ ଥିଲେ ଭଲ ପଢ଼ିପାରିବ? ଦିନ ସାରା କାହା କଥା ଭାବୁଛ? ଯଦି ଏସବୁ ଆପଣଙ୍କ ମାଇଣ୍ଡରେ ଚାଲିଛି, ତେବେ ଏ କଥାକୁ ଶେଷ ଯାଏଁ ଶୁଣିବେ। ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେବା, ପାଠପଢ଼ାରେ ମନ ନ ଲାଗିବା, ଦିନ ସାରା କାହା କଥା ବସି ବସି ଭାବିବା, ସମୟ ନଷ୍ଟ କରିବା, ଏସବୁ ଆପଣଙ୍କ ଦୋଷ ନୁହଁ। ଏ ଦୋଷ ହେଉଛି ଆପଣଙ୍କ ବୟସର। କିନ୍ତୁ ଏ ଛାତ୍ର ଜୀବନରେ ଯଦି ଏସବୁକୁ ଆମେ ନିୟନ୍ତ୍ରଣରେ ନ ରଖିବା, ତେବେ ଆମ ଭାଗ୍ୟରେ କେବଳ ମାତ୍ର ଗୋଟିଏ ଲେଖା ଅଛି ବୋଲି ବୁଝିବାକୁ ପଡ଼ିବ, ଆଉ ସେଇଟା ହେଉଛି ଧ୍ୱଂସ। ମନ ତ କରିବ ଝିଅ ପଛରେ ପଡ଼ିବାକୁ, କେଉଁ ଝିଅକୁ ନେଇ ଫ୍ୟୁଚର ପାଇଁ ଏକ ସୁନ୍ଦର ସ୍ୱପ୍ନ ଦେଖିବା ପାଇଁ। କିନ୍ତୁ ଆପଣଙ୍କୁ ମଧ୍ୟ ମନେ ରଖିବା ଦରକାର ଯେ ଏହି ସମୟ କେଉଁ ଝିଅ ପଛରେ ପଡ଼ିବା ପାଇଁ ନୁହଁ କି କେଉଁ ଝିଅକୁ ନେଇ ସୁନ୍ଦର ସ୍ୱପ୍ନ ଦେଖିବା ପାଇଁ ନୁହଁ। ଆଉ ଯଦି ଆପଣ ଜଣେ ଝିଅ ପିଲା, ତେବେ ଠିକ୍ ତାର ଅପୋଜିଟ୍, କେଉଁ ପୁଅ ପିଲା ପଛରେ ପଡ଼ିବା ପାଇଁ ନୁହଁ କିମ୍ବା କାହା କେଉଁ ପୁଅକୁ ନେଇ ଭବିଷ୍ୟତ ପାଇଁ ସୁନ୍ଦର ସ୍ୱପ୍ନ ଦେଖିବା ପାଇଁ ନୁହଁ। ଏ ସମୟ ହେଉଛି ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ନିଜର କ୍ୟାରିୟର ବନାଇବା ପାଇଁ। ଆଉ ଯେଉଁ ପିଲାମାନେ ପ୍ୟାର ପ୍ୟାର ଚକ୍କରରେ ଥାନ୍ତି କିମ୍ବା ଅଛନ୍ତି, ଆଉ ଆପଣ ବି ଯଦି କାହା ଚକ୍କରରେ ଅଛନ୍ତି, ତେବେ ଏସବୁ ଲକ୍ଷଣ ତ ଆପଣ ବି ନିଜେ ଅନୁଭବ କରିଥିବେ। ଯେତେବେଳେ ପାଠ ପଢ଼ିବା ପାଇଁ ବହି ଖୋଲିବେ, ଆପଣଙ୍କ ମାଇଣ୍ଡ ଏତେ ଡାଇଭର୍ଟ ହେବ ଯେ ଆପଣ ଜାଣି ବି ପାରିବେନି ଆପଣଙ୍କ ସାଇଡ଼ରେ କ'ଣ ହେଉଛି, କ'ଣ ଘଟୁଛି। ଆପଣଙ୍କ ମନ କେଉଁ ସ୍ୱପ୍ନ ଦୁନିଆକୁ ଚାଲିଯିବ, କିନ୍ତୁ ଆପଣଙ୍କ ମୁହଁ ବହିରେ ଏତେ ଫୋକସ୍ ହୋଇ ରହିବ ଯେ ଆଉ କେହି ଦେଖିଲେ ଭାବିବେ ଯେ ଆପଣ ଏକା ଧ୍ୟାନରେ ପାଠ ପଢ଼ୁଛନ୍ତି। କିନ୍ତୁ ପ୍ରକୃତରେ କ'ଣ ହେଇଥିବ? ଆପଣଙ୍କ ମନ କେଉଁ ସ୍ୱପ୍ନ ରାଜ୍ୟରେ ଯାଇଥିବ, ବହିର ସମସ୍ତ ଅକ୍ଷର ମିଶିକି କାହାର ମୁହଁ ହୋଇଯାଉଥିବ ଆଉ ଆପଣ ତାକୁ ସ୍ଥିର ଦୃଷ୍ଟିରେ ଦେଖୁଥିବେ। ଆଉ ଫାଲତୁରେ ଟାଇମ୍ ଲସ୍। ଖାଲି ଲୋକ ଦେଖାଣିବା ପାଇଁ ପ୍ୟାରେଣ୍ଟସ୍ ଭାବିବେ ପିଲାଟି ଆମର ପାଠ ପଢ଼ୁଛି। ଆଉ ରାତିରେ କ'ଣ ହେବ? ଯଦି ଆପଣ ପ୍ୟାର ପ୍ୟାର ଚକ୍କରରେ ଅଛନ୍ତି, ତେବେ ରାତିରେ ଯେତେବେଳେ ଘରର ସମସ୍ତ ମେମ୍ବର ଶୋଇଯିବେ, ଆପଣ ଓପେନ୍ କରିବେ ହ୍ୱାଟ୍ସଅପ୍, ଫେସବୁକ୍ ଆଉ କାହା ସହିତ ଚାଟିଂ କରି କରି ରାତି ସାରା ମଧ୍ୟ କଟେଇ ଦେବେ। ଆଉ ଶୋଇଲା ବେଳେ ତ ଏ କଥା ନିଶ୍ଚୟ ଭାବୁଥିବେ ଯେ ଆଜି ତ ମୁଁ କିଛି ପଢ଼ି ପାରିଲିନି, କିନ୍ତୁ କାଲିଠୁ ସିରିୟସଲି ପଢ଼ିବି। ଆଉ ସବୁ ପିଲା ଏ କଥା ଭାବନ୍ତି ଯେ କାଲିଠୁ ସିରିୟସଲି ପଢ଼ିବି, କାଲିଠୁ ସିରିୟସଲି ପଢ଼ିବି। କିନ୍ତୁ ପରୀକ୍ଷା ସମୟ ଆସିଗଲେ ମଧ୍ୟ ସେମାନେ ସିରିୟସ୍ ହୋଇ ପାଠ ପଢ଼ି ପାରନ୍ତିନି। ତାଙ୍କର ଭାବନା କେବଳ ଭାବନା ହୋଇକି ରହିଯାଏ। କିନ୍ତୁ କ'ଣ ମିଳେ ସେଥିରୁ? କିଛି ନାହିଁ। ଖାଲି ସ୍ୱପ୍ନରେ ସୁଖ, ବାସ୍ତବରେ ନୁହେଁ। ଆଉ ଏସବୁ କଥା କହିକି ମୁଁ ଆପଣଙ୍କୁ ମନେ ପକାଇ ଦେଉନି କି ଆପଣ କ'ଣ କ'ଣ କରୁଛନ୍ତି। ଆପଣଙ୍କୁ ମୁଁ ରିଅଲାଇଜ୍ କରାଉଛି, ଆପଣଙ୍କୁ ହୃଦୟଙ୍ଗମ କରାଉଛି ଯେ ଝିଅ ପ୍ରେମ ହେଉଛି ଶିକ୍ଷା ପାଇଁ ମାରାତ୍ମକ। ଆଉ ଏଇ ବାକ୍ୟ କାହା ପାଇଁ ନ ହେଇପାରେ, କିନ୍ତୁ ଜଣେ ପାଠପଢ଼ା ପିଲା ପାଇଁ ଏହା ପ୍ରକୃତରେ ସତ। ଯଦି ଆପଣ ଏହି ବୟସରେ ଏକ ସୁଖପୂର୍ଣ୍ଣ ଜୀବନ ବିତାଇବେ, ତେବେ ଆପଣଙ୍କ ଜୀବନର ଆଗାମୀ 40 ବା 60 ବର୍ଷ ଆପଣଙ୍କୁ ଦୁଃଖରେ ବିତାଇବାକୁ ପଡ଼ିପାରେ। ତେଣୁ ବର୍ତ୍ତମାନ ସମୟକୁ ନଷ୍ଟ ନ କରି ତାର ସଦୁପଯୋଗ କର, ଆପଣଙ୍କ ଲାଇଫ୍ କଲରଫୁଲ୍ ହେଇଯିବ। ଆଉ ମୁଁ ଆପଣଙ୍କୁ ଲଭ୍ ପାଇଁ ଡିମୋଟିଭେଟ୍ କରାଉନାହିଁ। ଆପଣଙ୍କର ବି ମାଇଣ୍ଡ ଅଛି, ଆପଣ ନିଜେ ବି ଚିନ୍ତା କରି ଦେଖନ୍ତୁ। କିନ୍ତୁ ମୁଁ କହିବି, ପ୍ରଥମେ କ୍ୟାରିୟର, ଦେନ୍ ଫିର୍ ଲଭ୍। ଆଉ କେତେ ପିଲା ଭାବନ୍ତି ଯେ ପାଠପଢ଼ା ଆଉ ଲଭ୍ ଏକା ସାଙ୍ଗରେ ହେଇପାରିବ। ଆଉ ଆପଣ ବି ଯଦି ଏଇଭଳି ଭାବୁଛନ୍ତି, ତେବେ ମନେ ରଖିଥାନ୍ତୁ, ଏ ପ୍ୟାର ପ୍ୟାର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ମଧ୍ୟ ଦରକାର। ଆଉ ଏସବୁ କଥା ଯଦି ଆପଣଙ୍କୁ ଭଲ ଲାଗୁନି, ମନକୁ ପାଉନି, ତେବେ ଆଟଲିଷ୍ଟ ନିଜ ପ୍ୟାରେଣ୍ଟସଙ୍କ କଥା, ନିଜ ବାପା ମାଆଙ୍କ କଥା ହେଲେ ଟିକେ ଚିନ୍ତା କରନ୍ତୁ। ବାପା ମା ହେଉଛନ୍ତି ସେଇମାନେ, ଯେଉଁମାନେ ନିଜ ଜୀବନକୁ ଲଗାଇ ଦିଅନ୍ତି ପିଲାଙ୍କ କ୍ୟାରିୟର ବନାଇବା ପାଇଁ, ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ। ନିଜେ ଭଲ ଖାଆନ୍ତିନି, ଭଲ ପିନ୍ଧନ୍ତିନି, ସବୁବେଳେ ପିଲାର ଉଜ୍ଜଳ ଭବିଷ୍ୟତ ପଛରେ ପଡ଼ିଥାନ୍ତି। ମାଠୁ ଅଧିକ ସ୍ନେହ ଆପଣଙ୍କୁ କେହି କରନ୍ତିନି, କିନ୍ତୁ ସେହି ମା ଆପଣଙ୍କ ଭବିଷ୍ୟତ ପାଇଁ ନିଜର ସ୍ନେହର ଛୁଆକୁ ଦୂରକୁ ପଠାଇ ପାଠ ପଢ଼ିବା ପାଇଁ ଛାତିକୁ ପଥର କରିକି। କିନ୍ତୁ ସ୍କୁଲ, କଲେଜ, ହଷ୍ଟେଲରେ ରହି ପିଲା କ'ଣ କରେ? କେଉଁ ଝିଅ ପଛରେ ପଡ଼ି ନିଜର କ୍ୟାରିୟର ବର୍ବାଦ କରେ। କ'ଣ ଆପଣ ବି ନିଜ କ୍ୟାରିୟର ବର୍ବାଦ କରିକି ନିଜର ପିତାମାତାଙ୍କ ଋଣ ଶୁଝିବେ, ବାପା ମାଆଙ୍କ ଋଣ ଶୁଝିବେ, ବାପା ମାଆଙ୍କ ଆଶା ପୂରଣ କରିବେ ନିଜ କ୍ୟାରିୟର ବର୍ବାଦ କରିକି? ଆପଣଙ୍କୁ ତ ଚିନ୍ତା କରିବାକୁ ପଡ଼ିବ ହିଁ ପଡ଼ିବ ଆପଣଙ୍କ ବାପା ମାଆଙ୍କ ବିଷୟରେ, ଆଉ ସେମାନଙ୍କ ଆଶାକୁ ତ ପୂରଣ କରିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଯଦି ଏବେ ବି ଭାବୁଛନ୍ତି ଯେ ମୋ କହୁଥିବା କଥା ମାନେ ବେକାର, ତେବେ ନିଜ ବଡ଼ମାନଙ୍କୁ ହେଲେ ଟିକେ ଫଲୋ କରନ୍ତୁ, ଅନୁସରଣ କରନ୍ତୁ ଆଉ ଦେଖନ୍ତୁ କେତେ ଜଣ ଝିଅ ବା ପୁଅ ପଛରେ ପଡ଼ି ନିଜର କ୍ୟାରିୟର ବନାଇଛନ୍ତି। ଆଉ ପରିଶେଷରେ ମୁଁ ପୁଣି ଥରେ କହିବାକୁ ଚାହିଁବି ଯେ ଝିଅ ପ୍ରେମ ନା ଶିକ୍ଷା ପାଇଁ ମାରାତ୍ମକ। ଆଉ ଏକଥା କାହା ପାଇଁ ନ ହେଇପାରେ, କିନ୍ତୁ ଜଣେ ପାଠପଢ଼ା ପିଲା ପାଇଁ ଏହା ପ୍ରକୃତରେ ସତ। ଆଉ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ ଗୋଟିଏ ସେୟାରରେ ଏକଥା କେତେ ପିଲାଙ୍କ କାମରେ ଆସିପାରେ। ଧନ୍ୟବାଦ।